ଆଜି 50 ବର୍ଷ ପରେ। ବୋଉ, ତୋ ଯିବାର ଆଜି 50 ବର୍ଷ ପୂରିଗଲା। ତୋର 50ତମ ଶ୍ରାଦ୍ଧ ଦିବସରେ ଆଜି ଯେତେବେଳେ ପଛକୁ ଚାହୁଁଛି, ତୋ ମୁହଁଟା ମନେ ପଡ଼ୁଛି। ସୁନ୍ଦର ପଦ୍ମଫୁଲିଆ ମୁହଁ, ଓଢ଼ଣା ଟଣା ହସ ହସ ଦେବୀ ସୁଲଭ ଦେହ। ମନେ ପଡ଼ୁଛି ଅତୀତ ସବୁ ସ୍ମୃତି। ତୋ ପିଲାମାନଙ୍କୁ ବାପାଙ୍କ ପାଖରେ ଛାଡ଼ି ସ୍ୱର୍ଗକୁ ଚାଲିଯିବାର କଥା ମନେ ପଡ଼ି ଛାତି କରତି ହେଉଛି। ତୁ ଥିଲେ ଜୀବନ ଏମିତି ହୋଇନଥାନ୍ତା। ମା ନଥିଲା, ଛୁଆଙ୍କୁ ଆହାପଦ କହିବାକୁ କେହି ନଥିଲେ। କେତେ ଦୁଃଖ, ଯନ୍ତ୍ରଣା, କଷ୍ଟ ଭିତରେ ଆମେ ମଣିଷ ହୋଇଛୁ। ବାପାଙ୍କ ସ୍ନେହ ମମତା ଆମକୁ ମଣିଷ କରିଛି। ତୁ ଚାଲିଯିବାର 50 ବର୍ଷ ହୋଇଗଲାଣି, ତଥାପି ମନ ଭିତରେ ତୁ ଆସ୍ଥାନ ମାଡ଼ି ବସିଛୁ। ସବୁ ଦୁଃଖ, ବେଦନା, ଯାତନାରେ ତୋ କଥା ମନେ ପଡ଼ିଛି। ମା ମୋର, ଜନନୀ ମୋର, ସ୍ୱର୍ଗଠୁ ଗରିୟସୀ ତୁ। ସେଇଠୁ ଆମକୁ ଆଶୀର୍ବାଦ ଦେଉଥା। ସବୁ ଭଲ କାମ କରି ମୁଁ ଧରା ବୁକୁରୁ ବିଦାୟ ନିଏ। ତୋର ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଭଲରେ ଥାଆନ୍ତୁ। ବାପା ବୋଉ, ସ୍ୱର୍ଗରେ ଥାଇ ତମେ ଆମକୁ ସାହସ ଦିଅ, ଧୈର୍ଯ୍ୟ ଦିଅ। ଜୀବନ ସଂଘର୍ଷକୁ ମୁଁ ମୁକାବିଲା କରେ, ଏତିକି କାମନା। Please subscribe my channel.